ପଙ୍ଗୁ ବି ଲଙ୍ଘିପାରେଗିରି। ଏହି କଥାକୁ ପ୍ରମାଣିତ କରିଛି ଏସ୍ବି ନିର୍ତ୍ତାର। ଦିବ୍ୟାଙ୍ଗ ଏବଂ ଗରିବ ପିଲାମାନଙ୍କ ସାହାପରସା ପାଲଟିଛି ଏସ୍ବି ନିର୍ତ୍ତାର। ସ୍ୱାମୀ ବିବେକାନନ୍ଦ ଜାତୀୟ ପୂର୍ଣ୍ଣସେବା ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ରହିଛି ଏହି ପ୍ରତିଷ୍ଠାନର ସ୍ୱତନ୍ତ୍ର ପରିଚୟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଲଟପୁରଠାରେ 1975 ପ୍ରତିଷ୍ଠା ହୋଇଥିବା ଅନୁଷ୍ଠାନର ଆଜି 38ତମ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଖେଳ, ନୃତ୍ୟ, ଗୀତରେ ଉତ୍ତୀର୍ଣ୍ଣ ହୋଇଥିବା ଦିବ୍ୟାଙ୍ଗ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଯେବେଠୁ ମୋର ସ୍ପାଇନାଲ କର୍ଡ ଇଞ୍ଜୁରୀ ହେଲା, ଭଲିବଲ ଖେଳୁଥିବା ଅବସ୍ଥାରେ ପଡ଼ିଯାଇଥିଲି, ମୋର ସ୍ପାଇନାଲ କର୍ଡ ଇଞ୍ଜୁରୀ ହୋଇଥିଲା, ସେବେଠୁ ମୁଁ ନିର୍ତ୍ତାର ସହିତ ଜଡ଼ିତ ଅଛି। ଆଉ ପିପି ସାର୍ ଯିଏକି ମୋତେ ନୂଆ ଜୀବନ ଦେଇଛନ୍ତି, କାରଣ ସ୍ପାଇନାଲ କର୍ଡ ଇଞ୍ଜୁରୀ ହେଲା ପରେ ଯେତେବେଳେ ମୁଁ ହ୍ୱିଲ୍ ଚେୟାରକୁ ଆସିଲି, ତ ସେତେବେଳେ ମୋର ପ୍ରୋବ୍ଲେମ ଥିଲା, ମୁଁ ଚାଲିପାରୁନି, କିଛି କାମ କରିପାରୁନି। ବଟ୍ ଆଜି ନିର୍ତ୍ତାରର ସାହାଯ୍ୟରେ ଆଉ ନିର୍ତ୍ତାର ପିପି ସାର୍ଙ୍କ ପୁରା ପିପି ସାର୍ ଚିତା ସାର୍ଙ୍କ ଚେଷ୍ଟାରେ ଆଜି ଯେଉଁ ପିଲା ଚାଲି ବି ପାରୁନଥିଲା, ସେ ଆଜି ମାରାଥନ୍ ଦୌଡ଼ିକି ଗିନିଜ୍ ୱାର୍ଲଡ ରେକର୍ଡ କଲା। ବହୁତ ପ୍ରାଉଡ୍ ଫିଲ୍ ହେଉଛି। ସେଥିପାଇଁ ଜନ୍ମଗତ କାରଣରୁ କିମ୍ବା ଦୁର୍ଘଟଣା କାରଣରୁ, କୌଣସି ରୋଗ କିମ୍ବା ସଂକ୍ରମଣ କାରଣରୁ ଅଙ୍ଗହୀନ ଘଟିଥିଲେ ସେମାନଙ୍କୁ ପ୍ରାଥମିକତା ଦେଇ ଚିକିତ୍ସା କରାଇଥାଏ ଏସ୍ବି ନିର୍ତ୍ତାର। ଏଠାରେ ଦିବ୍ୟାଙ୍ଗମାନଙ୍କ ପାଇଁ ବହିର୍ବିଭାଗ, 2 ଅତ୍ୟାଧୁନିକ ଅପରେସନ୍ ଥିଏଟର, ଫିଜିଓଥେରାପି, ହାଇଡ୍ରୋଥେରାପି, କୃତ୍ରିମ ଅଙ୍ଗ ରୋପଣ ଭଳି ବ୍ୟବସ୍ଥା ରହିଛି। କେବଳ ଚିକିତ୍ସା ନୁହେଁ, ବରଂ ଏଠାରେ ଦେଶ ତଥା ଦେଶ ବାହାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଗବେଷଣା ପାଇଁ ପ୍ରଶିକ୍ଷଣ ମଧ୍ୟ ଏଠାରେ ଦିଆଯାଇଥାଏ। ଆକ୍ଚୁଆଲି ଏଇଟା ଆମର ଯେଉଁ ପ୍ରତିଷ୍ଠା ଦିବସ ଭିନ୍ନକ୍ଷମ ଦିବସ ପାଇଁ ଆମେ ଉତ୍ସର୍ଗିତ, ସେଥିପାଇଁ ଏ ଦିବସକୁ ଆମେ ତାଙ୍କର ଉତ୍ସର୍ଗ ପାଇଁ ପାଳନ କରିଥିଲୁ। ଆମର ଏଇଟା ଯେଉଁଥିପାଇଁ ସଂସ୍ଥା ଉତ୍ସର୍ଗ, ପିଡବ୍ଲ୍ୟୁମାନଙ୍କ ପାଇଁ ଯେଉଁ ଆମେ ପିଡବ୍ଲ୍ୟୁମାନଙ୍କ ପାଇଁ ଯେଉଁ ସେବା ଦୀର୍ଘ 40 ବର୍ଷ ଯୋଗାଇ ଆସୁଛୁ, ତାଙ୍କରି କାମନାରେ ତାଙ୍କର ଇଏ ଉତ୍ସର୍ଗିତ ଆମେ କରିଅଛୁ। ସେହି ଭାବନାରେ ଆମେ ଆମର 38ତମ ଫାଉଣ୍ଡେସନ ଡେ ଆଜି ପାଳନ କଲୁ। ଆଗକୁ ମଧ୍ୟ ଦିବ୍ୟାଙ୍ଗ ଏବଂ ଗରିବ ପିଲାମାନଙ୍କ ପାଇଁ ଏଭଳି କାମ ଜାରି ରହିବ। ଏହାକୁ ଏକାଡେମିକ ହବ୍‌ରେ ପରିଣତ କରିବା ପାଇଁ ଲକ୍ଷ୍ୟ ରହିଛି। ଓଲଟପୁର କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।